ଆଜି ମୁଁ ଆପଣମାନଙ୍କୁ କିଛି ଦରକାର ହେଉଥିବା ନବରାତ୍ରିର ସାମଗ୍ରୀ ବିଷୟରେ କହୁଛି। ଇଏ ମାଆଙ୍କ ଆସ୍ଥାନ, କିଛି ଭୋଗ ଆପଣ ରଖିବେ। ଏଇଟା ଲବଙ୍ଗ, ଗୁଜୁରାତି, କଉଡ଼ି, ଗୁଆ, ରଙ୍ଗୋଲି, ଏ ପଞ୍ଚାମୃତ ମୁଁ କିଛି ରଖିଛି, ଯେଉଁଟା ପଞ୍ଚାମୃତ ମୁଁ ତିଆରି କରି କରିବି, ଗଙ୍ଗାଜଳ ଆଉ ରଙ୍ଗୋଲି, ଝୁଣା, ଆଉ ଆପଣଙ୍କୁ କିଛି ଡ୍ରାଇ ଫ୍ରୁଟ୍ ବି ନେବାକୁ ପଡ଼ିବ, ମାନେ କିଛି ଡ୍ରାଇ ମାନେ ମିଶ୍ରି ଭୋଗ ସାମଗ୍ରୀ, ଜୋ ଶ୍ୱେତ ସୋରିଷ, ଧାନ, ପଞ୍ଚରତ୍ନ, ପଞ୍ଚ ଶସ୍ୟ ଯେଉଁଟା ଆମର ସାମଗ୍ରୀ ଲାଗେ, ଆଉ ବାଲି ମାଟି ମିକ୍ସ କରିକି ତା ସେଥିରେ ଟିକେ କିଛି ଗୋବର ରଖିବାକୁ ପଡ଼ିବ, ଘିଅ, ରାଶି ତେଲ। ତ ଇଏ ମାଆଙ୍କର ସିଙ୍ଗାର, ଆଉ ମୋ ପାଖରେ କିଛି କପଡ଼ା, ଆଉ ରେଡ୍ କଲର୍ କପଡ଼ା ଆଉ ଚୁନରି ଦୁଇଟା ଅଛି ମାଆଙ୍କୁ ସଜେଇବା ପାଇଁ। ଆଉ ଏଇଟା ତଳେ ଯେଉଁ ମୁଁ ଯେଉଁ ପୋଟ୍ଟା ଦେଖାଉଛି ସେଇଟା ମାଟିର, ସେଥିରେ ମୁଁ ଶସ୍ୟ ବୁଣିବି। ଆଉ ଏଇଟାରେ ଆପଣ ଭଲ ଭାବରେ ଛାଣିକି ରଖିଥିବେ ମାଟି, ଯେଉଁଟାରେ କିଛି କଙ୍କର ନଥାଉ। ଆଉ ସିନ୍ଦୁର, ହଳଦୀ, ଚନ୍ଦନ ଆପଣ ନେବେ। ଆଉ ମୁଁ କିଛି ଦୁଇଟା ଦୀପ ନେଇଛି, ଗୋଟେ ଅଖଣ୍ଡ ପାଇଁ, ଆଉ ଗୋଟେ ଆମର ଯେଉଁଟା ମାଆଙ୍କ ପାଖରେ ଜ୍ୟୋତି ଜଳା ହେବ। ତ ଗୋଟେ ଗଣେଶଙ୍କ ମୂର୍ତ୍ତି, ନହେଲେ ଗୋଟେ ଗଣେଶଙ୍କର କିଛି ଫଟୋ ନେଇପାରିବେ ଆପଣ। ଇଏ କଳସ ରହିଲା, ଆଉ ଆପଣଙ୍କର ସୁଗନ୍ଧିତ ଧୂପ ନେଇପାରିବେ, ଚୁଡ଼ି, ଆଉ କର୍ପୂର ନେବେ। ଆଉ ଆପଣଙ୍କ ହିସାବରେ ଆପଣ ମିଠେଇ ଭୋଗ ଲଗାଇ ପାରିବେ, କୌଣସି ଫଳ ଭୋଗ ଲଗାଇ ପାରିବେ। ଆଉ ଆପଣଙ୍କୁ ମନ୍ଦାର ଫୁଲ ନିହାତି ଆବଶ୍ୟକତା ପଡ଼ିବ, ବିଭିନ୍ନ ପ୍ରକାର ଫୁଲ ଆଉ ଧୂପକାଶ ଆଣିବାକୁ ଭୁଲିବେ ନାହିଁ। ତା ସହିତ ହାର ବି ଆପଣ ନିଜେ ଗୁନ୍ଥି ପାରନ୍ତି। ମୁଁ ଛୋଟ ସେ ଗୋଟେ ମାଆଙ୍କ ପାଇଁ ଟିକେ ଡେକୋରେଟ୍ କରିଦେଇଥିଲି, ଆଉ ରୋଲି ଆଣିବାକୁ ଭୁଲିବେନି। ଲବଙ୍ଗର ମାଳ କରିକି ବି ମାଆଙ୍କୁ ପିନ୍ଧାଯାଏ, ଯଦି ଆପଣ ମାଳ କରିକି ପିନ୍ଧେଇବେ ତ ବହୁତ ଭଲ। ତ ଦେଖନ୍ତୁ ମୋର ପୂଜା ମୁଁ କରିସାରିଥିଲି, ମୁଁ ଖାଲି ଟିକେ ଆପଣଙ୍କୁ ଦେଖାଇ ଦେଉଛି, ମୋର ନେକ୍ସଟ ଅପଡ଼େଟ୍ରେ ଆପଣ ଭଲସେ ଭିଡ଼ିଓଟା ଦେଖିପାରିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କେବଳ ସାମଗ୍ରୀ ଯାହା ଯାହା ଦରକାର ମୁଁ ଦେଖାଇଛି, ଆରଟାରେ ମୁଁ କେଉଁଭଳି ଭାବରେ ପୂଜା କରୁଛି ଦେଖାଇଛି, ତାହେଲେ ସେଇ ଭିଡ଼ିଓକୁ ଦେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।